ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଦେଶରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ସେ ଆରମ୍ଭ କରିଛନ୍ତି। ଆଜି ଆମ ଗାଁରେ ତାଙ୍କର କାର୍ଯ୍ୟକ୍ରମକୁ ଆଜି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଏଠି ଆମେ ଗାଁ ମନ୍ଦିରରୁ ଗ୍ରାମ ଦେବତୀ ପଶ୍ଚିମାଙ୍ଗା ଠାରୁ ଆଜି ଆମେ ଆରମ୍ଭ କଲୁ। ଏଠି ଆମ ଗ୍ରାମ ଦେବତୀଠାରୁ ଆରମ୍ଭ କରିକି ପାଞ୍ଚଟା ପଞ୍ଚାୟତ ଆଜି ଆମେ ପରିକ୍ରମା କଲୁ। ଗୋବିନ୍ଦପୁର, ସେଣ୍ଡତିରା, ନୀଳକ, ରାଁପୁର ଆଉ ଗଣିଜାଙ୍ଗ ପାଖାପାଖି 30ଟା ଗାଁ ଆମେ ଆଜି ବୁଲିଛୁ। ଏ କାର୍ଯ୍ୟକ୍ରମରେ ପ୍ରତ୍ୟେକ ଘରୁ ତୁଳସୀ ଚଉରାରୁ ମା ଭଉଣୀମାନେ ମାଟି ଦେଲେ। ଆମେ ଗ୍ରାମ ଦେବତୀଠାରୁ ମାଟି ନେଇଛୁ, ଯେଉଁଠି ହନୁମାନ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର ଅଛି, ସବୁଠି ଆମେ ମାଟି ନେଇଛୁ। ଇଏ ମାଟି ପୁରା ଦିଲ୍ଲୀ ଯିବ, ଦିଲ୍ଲୀରେ ଅମୃତ ବାଟିକା ନିର୍ମାଣ ହେବ। ଇଏ ଦେଶର ଶହୀଦମାନଙ୍କ ଉଦ୍ଦେଶ୍ୟରେ ଅମୃତ ବାଟିକା ନିର୍ମାଣ ହେବ। 500ରୁ ଅଧିକ କାର୍ଯ୍ୟକର୍ତ୍ତା ଆଜି ଏଥିରେ ଭାଗ ନେଲେ। ଆପଣମାନେ ସମସ୍ତେ ଦେଖିଛନ୍ତି, ବାଇକ୍ ରାଲି ଥିଲା, ଫୋର୍ ହ୍ୱିଲର୍ ଥିଲା, ସମସ୍ତେ ଉତ୍ସାହର ସହିତ। ଆଉ ଏଠି ବୁଥ୍ ସ୍ତରରୁ କାର୍ଯ୍ୟକର୍ତ୍ତା ସମସ୍ତେ ଆସିଛନ୍ତି। ବନ୍ତ ବ୍ଲକର 139 ବୁଥ୍ରୁ କାର୍ଯ୍ୟକର୍ତ୍ତା ଆସିଛନ୍ତି। ଭଣ୍ଡାରୀପୋଖରୀ ବ୍ଲକରୁ ପାଖାପାଖି 20ଟା ପଞ୍ଚାୟତରୁ କାର୍ଯ୍ୟକର୍ତ୍ତା ଆସିଥିଲେ। ଆମର ପୂର୍ବତନ ସାଂସଦ ପ୍ରାର୍ଥୀ ଅଭିମନ୍ୟୁ ସେଠୀ ବର୍ତ୍ତମାନ ରାଜ୍ୟର ସମ୍ପାଦକ ଅଛନ୍ତି ଭାରତୀୟ ଜନତା ପାର୍ଟିର। ଆମର ଏଠି ଦୁଇ ଥର ଲଢ଼ିଥିବା ବଦ୍ରି ଧଳ ମଧ୍ୟ ଉପସ୍ଥିତ ଥିଲେ। ଆମର ନୂତନ ଭାବରେ ଯୋଗ ଦେଇଥିବା ସୁଧାଂଶୁ ନାୟକ ମଧ୍ୟ ଉପସ୍ଥିତ ଥିଲେ ଆମ ସହିତ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।